ପାରାଦୀପ ବନ୍ଦରରେ ଯୁଦ୍ଧ ଜାହାଜ ନୌସେନା ଦିବସ ଉପଲକ୍ଷେ ପାରାଦୀପ ବନ୍ଦରରେ ଲାଗିଛି ନୌସେନାର ଦୁଇଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମେଧା ଓ ଆଇଏନ୍ଏସ୍ ତିହାୟୁ ଯୁଦ୍ଧ ଜାହାଜ ଆସି ପାରାଦୀପ ବନ୍ଦରରେ ପହଞ୍ଚିଛନ୍ତି ଏଥିରେ ବିଭିନ୍ନ ଯୁଦ୍ଧ ଉପକରଣମାନ ରହିଛି ବିଭିନ୍ନ ସମୟରେ ବାହ୍ୟ ଶତ୍ରୁଙ୍କୁ ମୁକାବିଲା କରିବାରେ ଏ ଦୁଇଟି ଜାହାଜର ଭୂମିକା ଅବର୍ଣ୍ଣନୀୟ ଏ ଜାହାଜକୁ ଦେଖିବା ପାଇଁ ନୌସେନା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସାଧାରଣ ଲୋକଙ୍କୁ ଜାହାଜ ସମ୍ପର୍କରେ ନୌସେନା ବିଭାଗର କର୍ମଚାରୀମାନେ ଅବଗତ କରାଉଛନ୍ତି ଜ୍ଞାନଞ୍ଜୟ ମହାନ୍ତି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ଞାନଞ୍ଜୟ ସେପଟେ କଳିଙ୍ଗ ବାଲିଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଏପଟେ ବନ୍ଦର ଭିତରେ ଯୁଦ୍ଧ ଜାହାଜ ଲାଗିଛି କେତେ ଭିଡ଼ ଲାଗୁଛି ନିଶ୍ଚିତ ଭାବେ ମନୋଜ ଦେଖନ୍ତୁ ପାରାଦୀପ ବନ୍ଦରରେ ପ୍ରଥମ ଥର ପାଇଁ ଯୁଦ୍ଧ ଜାହାଜ ଲାଗିଛି ନୌସେନା ବିଭାଗର ଯୋଉ ଦୁଇଟି ଯୁଦ୍ଧ ଜାହାଜ ଲାଗିଛି ଗୋଟେ ଜାହାଜର ନାଁ ହଉଛି ଆଇଏନ୍ଏସ୍ ତିହାଉ ଆଉ ଗୋଟେ ହଉଛି ଆଇଏନ୍ଏସ୍ ସୁମେଧା କିନ୍ତୁ ବଡ଼ କଥା ହଉଛି ଯାହା ଖୁସିର କଥା କାରଣ ସବୁ ସର୍ବସାଧାରଣ ଲୋକମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ ନିଜେ ସେମାନେ ଶୁଣୁଥିଲେ ଯେ ନୌସେନା ବିଭାଗର ଯୋଉ ବୀରତ୍ୱର କଥା ସେମାନେ ଶୁଣୁଥିଲେ କିନ୍ତୁ ଆଜି ପ୍ରତ୍ୟକ୍ଷ ନିଜେ ବି ଅନୁଭବ କରିବେ ଏବଂ ସେ ସାହାଯ୍ୟରେ ବୁଲି ଦେଖୁଛନ୍ତି କେଉଁ କେଉଁ ଯୁଦ୍ଧ ଉପକରଣ ଲାଗିଛି ଏବଂ ନୌସେନା ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କୁ ବୁଝାଉ ଦିଆଯାଉଛନ୍ତି ଛୋଟ ଛୋଟ ସ୍କୁଲର ପିଲା ହୁଅନ୍ତୁ କିମ୍ବା ଯୋଉ ସର୍ବସାଧାରଣ ଲୋକମାନେ ଆସୁଛନ୍ତି ତାଙ୍କୁ ବୁଝାଉଛନ୍ତି ଅବଗତ କରୁଛନ୍ତି ଏଇ ଉପକରଣ ଏଇ ସମୟରେ ବ୍ୟବହାର କରାଯାଏ କିନ୍ତୁ ଦେଖିବାକୁ ଗଲେ ଯାହା ହଉ ଗୋଟେ ଖୁସିର ବିଷୟ କାରଣ ପାରାଦୀପ ବନ୍ଦରରେ ଯୁଦ୍ଧ ଜାହାଜ ଲାଗିଛି ଯୋଉ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ସର୍ବସାଧାରଣ ଲୋକମାନେ ନିଜେ ଯାଇକିରି ଜାହାଜ ବୁଲି ଦେଖୁଛନ୍ତି।